କିଛି ହବନି। ମାରକୁ ଯାରା ମନ କେ ଯା ରାମ ଏକେ ଡରୁଛି ଯେ କୁତା କୋଣ ଚପଲ ମାର ଖାଇ ଭାଇ ଯା କିଛି ହବନି। ମୁଁ ଯାହା କହିବି ସେୟା କରି ଡରିବାର କିଛି ନାହିଁ। ଛିଡ଼ା ଡରେ କିଛି ହବନି। ମୂର୍ଖ! ଆରେ ରାବଣ, ତୁ କରି ଆଣିଛୁ ତୁ କରି ଆଣିଛୁ ସୀତାର ହରଣ। ସୀତାର ହରଣ। ঠিক আছে ସୁନିଶ୍ଚିତ ସୁନିଶ୍ଚିତ ତୋର ମରଣ। আরে রে রাম ଯଦି କରିବୁ ମୋ ସାଥିରେ ଯୁଦ୍ଧ, যদি করিবু মো সাথে যুদ্ধ তোতে পঠাই দেবি মু জমরে ভুবন ତୁ ପୁଣି ଦଶରଥର ପୁତ୍ର ସଙ୍ଗରେ ଯୁଦ୍ଧ କରିବାକୁ ରଣ କରିବାକୁ ଯୁଦ୍ଧ ତୁ ପୁଣି ଦଶରଥର ପୁତ୍ର ସଙ୍ଗେ ଯୁଦ୍ଧ କରିବାକୁ ହୁଙ୍କାର ଦଉଛୁ। ହୁଙ୍କାର ଦଉଛୁ। মোটা কহ কানাইয়ে মোটা কহ কানাইয়ে